ଜୁନ 28 ତାରିଖରେ ଝିଅଟି ମୁଁ ବାହାର କରିଥିଲି ପ୍ରଫୁଲ୍ଲ କୁମାର ବଳ ଜିଗିନପୁର ନିବାସୀ ତାଙ୍କ ପୁଅ ଦିଲୀପ ବଳ ସହିତ ଆଉ ସିଏ ଗୋଟେ ଝିଅ ସହିତ ସମ୍ପର୍କ ରଖି ଆମ ଝିଅକୁ ବହୁତ ଟର୍ଚର୍ କରି ମରାଧରା ସବୁଦିନ କରନ୍ତି। ଆମେ ଯାଇକି ଝିଅକୁ 18 ତାରିଖ ଦିନ ଝିଅ ଫୋନ୍ କରିବାରୁ ଝିଅକୁ ମରାଧରା କରିବାରୁ ଆମେ ଝିଅକୁ ଯାଇ ବାଟରୁ ନେଇକି ଆସିଲୁ। ମାଙ୍ଗା ଥାନାରେ 19 ତାରିଖ ଦିନ FIR ଦେଇଥିଲୁ। ଏପର୍ଯ୍ୟନ୍ତ 25 ଦିନ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହୋଇପାରିଲେନି। ତେଣୁ ଆମେ ମୁଁ ଚାହୁଁଛି, ମୁଁ ବହୁତ ଗରିବ, ମୋ ଝିଅର ନ୍ୟାୟ ଚାହୁଁଛି ଆଜ୍ଞା, କିନ୍ତୁ ଏମାନେ ମୋତେ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେ ବହୁତ ଥର ମୁଁ ଯାଇଛି ମ୍ୟୁଚୁଆଲ କରିବା ପାଇଁ, ସେ ପୁଅର ବାପ ଯେ ସେ ମୋତେ ବହୁତ ଧମକାଣ ଦେଇଛି, ସେ ମୋତେ ବାରମ୍ବାର କହିଛି। ମାଙ୍ଗା ପୋଲିସ କହୁଛନ୍ତି ଆପଣ ଦେଲେନି ସାଲେପୁରେ FIR, ଆଉ ସାଲେପୁରେ ମାଙ୍ଗାରେ ଆମେ ତାଙ୍କୁ ଧରିପାରୁନୁ, ଏଠୁ ଯାଇକି ସେମାନେ ଖବର ପାଇଯାଉଛନ୍ତି, ଆଉ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ସେ ନେଇନାହାନ୍ତି। ସେ ବି ଏଇ ଲୋକାଲ ଏରିଆରେ ବୁଲୁଛନ୍ତି ସମସ୍ତେ। ମୁଁ ଚାହୁଁଛି ମୋ ଝିଅର କେମିତି ନ୍ୟାୟ ପାଉ, ଏତିକି ଖାଲି ମୁଁ ଆପତ୍ତି କରୁଛି, ନହେଲେ ମୋର ଆଉ କିଛି ଆପତ୍ତି ନାହିଁ। ଜୁନ 28ରେ ମୋର ବାହାଘର ହୋଇଥିଲା ଜିଗିନପୁର ପ୍ରଫୁଲ୍ଲ କୁମାର ବଳ ତାଙ୍କ ସାନ ପୁଅ ସହ। ସିଏ ଗୋଟେ ଝିଅ ପାଇଁ ଏମିତି ମୋତେ ବହୁତ ଟର୍ଚର୍ କରନ୍ତି, ମରାଧରା ବହୁତ କରନ୍ତି, ତାଙ୍କ ଘର ଲୋକ ବି ମୋତେ ବହୁତ ହଇରାଣ କରନ୍ତି। ଆଉ ମୁଁ ସେଦିନ ଗତ 18 ତାରିଖ ଦିନ ସେ ମୋତେ ହାଣି ପକାଇଲେ, ମୁଁ ଦୌଡ଼ିକି ମୋ ଘରକୁ ପଳାଇ ଆସିଲି। ବାଟରେ ଆସି ଘରେ ଫୋନ୍ କଲି, ବାପା ମାଆ ଗଲେ ନେଇକି ଆସିଲେ, ନିଶ୍ଚନ୍ତ କଲି, ମେଡ଼ିକାଲ ଗଲି, ମେଡ଼ିକାଲରୁ ଆସିଲି, ଏଠି ମାହାଙ୍ଗା ଥାନାରେ ଆଣିକି FIR ଦେଲି 19 ତାରିଖ ଦିନ। 25 ଦିନ ହେବ ତ କିଛି ମାନେ ଷ୍ଟେପ୍ ନେଉନାହାନ୍ତି ବିଲକୁଲ, ସେମାନଙ୍କୁ ବିଲକୁଲ ଧରୁନାହାନ୍ତି। ମୁଁ ଚାହୁଁଛି କେମିତି ଯେତେ ଜଲ୍ଦି ସେମାନେ ଧରା ପଡ଼ନ୍ତୁ। ସିଏ କହୁଛନ୍ତି କି ତମେ ମାନେ କୁହ କେଉଁଠି ସେମାନେ ଅଛନ୍ତି, ଡାଟା ନିଅ, ଆମକୁ କହିଲେ ଆମେ ଯାଇକି ଧରିବୁ। ସେଇଟା ସମ୍ଭବ? 2.5 ମାସ ଭିତରେ ମୁଁ ଏତେ ସବୁ ଘଟଣା କେମିତି, ଯେ ତାଙ୍କ ବନ୍ଧୁବାନ୍ଧବ ଘର କେଉଁଠି ମୁଁ ଡିଟେଲ୍ସ ପାଇପାରିବି? ସିଏ କହୁଛି, ମୁଁ ଚାହୁଁଛି ଯେତେ ଜଲ୍ଦି ସମସ୍ତେ ମାନେ ମୋ ଶାଶୁ ଶ୍ୱଶୁର ସ୍ୱାମୀ ଦେଉଶୁର ଯା ନଣନ୍ଦ ଭଣଜା ଏମାନେ ଯେତେ ଜଲ୍ଦି ଆରେଷ୍ଟ ହୁଅନ୍ତୁ, ମୁଁ ନ୍ୟାୟ ଚାହୁଁଛି।